କୋଭିଡ୍ ଯୋଦ୍ଧାଙ୍କୁ ଠକିଦେଲେ ସରକାର। ତିନି ମାସ ଚାକିରି ପରେ ସିସିଏଚ୍ ଏଏନଏମ ମାନଙ୍କୁ ଉଚ୍ଛେଦ କଲେ। ଏହାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏଏନଏମ। ମହାମାରୀ କରୋନାକୁ ନିୟନ୍ତ୍ରଣରେ ଆଣିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରେ 109 ଜଣ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦେଇଥିଲା ଜିଲ୍ଲା ପ୍ରଶାସନ। ହେଲେ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ କୋଭିଡ୍ ମୁକ୍ତ ହୋଇନଥିଲେ ହେଁ ସମସ୍ତ କର୍ମୀଙ୍କୁ ଛଟେଇ କରିଦେଲେ ସରକାର। ଦିନକୁ ଦିନ ରାଜ୍ୟରେ ବେକାରୀ ସମସ୍ୟା ବଢ଼ି ଚାଲିଥିବା ବେଳେ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି। ହେଲେ କେବଳ ତିନି ମାସ ପାଇଁ ସରକାର କାହିଁକି ଚାକିରି ଦେଇ ପୁଣି ଛଟେଇ କଲେ ବୋଲି ପ୍ରଶ୍ନ କରିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। ଆମକୁ ରାତି 12 ବଜେ 11 ବଜେ ବି ଫୋନ୍ କରିକି କୁହାଯିବ ଯେ ଯାଇକି ପେସେଣ୍ଟର ବିପି ମାପିବା ପାଇଁ କି ପଲ୍ସ ଅକ୍ସିମିଟର ଦେଖିବା ପାଇଁ ହଁ ସେତେବେଳେ ବି ଆମେ ରାତି ଛୁଆ ପିଲା ଛାଡ଼ିକି ଘରେ ସଂସାର ଛାଡ଼ିକି ଯାଇକି ପେସେଣ୍ଟକୁ ରାତି 24 ଘଣ୍ଟା ସେବା ଦେଇଛୁ ଆମେ। ସେଥିପାଇଁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଦରମା ବରଂ କମ୍ ଦିଆଯାଉ, ଯେମିତି ଆମର ସରକାରଙ୍କ ଯାହା ଅଛି ପେରୋଲ, କିନ୍ତୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ତ ପାଠ ପଢ଼ିନଥିଲୁ ନା 2 ବର୍ଷ 3 ମାସ ଚାକିରି କରିବା ପାଇଁ, ଆମେ ଆମର ନିଜର ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଲାଇଫ୍ ଟାଇମ୍ କେମିତି ଆମେ କେମିତି ଚଳିବୁ ସେଇଥିପାଇଁ ଆମେ ପାଠ ପଢ଼ିଥିଲୁ 2 ବର୍ଷ। 3 ମାସ ଚାକିରି ଦେଇକି କ'ଣ ସରକାର ଏଇଟା କରୁଛନ୍ତି? ଆମେ ପୁନଃ ନିଯୁକ୍ତି ପାଇବାର ଲାଗି ଠାଣିକି ଆସିଛୁ, କାରଣ ଆମେ 3 ମାସ ଲାଗି ଚାକିରି ନେଇ କରି ଆମେ 2 ବର୍ଷ କାଳ ଏଥିଲାଗି ପାଠ ପଢ଼ିଛୁ ଯେ ସବୁଦିନ କେମିତି କରି ଆମେ ନିଜର ଗୋଡ଼େ ଆମେ ନିଜେ ଠିଆ ହେଇକିରି ଆମର ଛୁଆ ପିଲାକେ ଆମେ କେମିତି କରି ଭଲ ମଣିଷ କର୍ମୁ, ସେଥିର୍ଲାଗି ଆମେ ଏଠାନ୍କେ ଆସିଛୁ। ତେଣୁକରି ସିଡ଼ିଏମ୍ଓ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଆମର ଦାବିଟା ସେ ଗ୍ରହଣ କରିବେ।